फ्रेंड नमस्कार, गुड मॉर्निंग, मु प्रभाकर आपण देखुचंती ओडिया शक्ति टीवी। आज 7 नवंबर 2020 सकाळर 20 बड़ गुरुत्वपूर्ण लाटेस्ट न्यूज अपडेट पाइपारे। आज बड़ खबर जानवे, पुणी देश में आरंभ हम पबजी गेम, ता सहित अन्य खबर रे ओडिशा रे प्रस्तुत हम कोरोना टीका, ता सहित आसंता 1 वर्ष 2021 पर्यंत स्कूल कॉलेज बंद रहिब। ता सहित अन्य खबर रे ओडिशा आज केते जन कोरोना आक्रांत व्यक्ति सुस्थ होइचंती। ता सहित राजनीति ठु आरंभ करी आईपीएल पर्यंत प्रधानमंत्री नरेंद्र मोदी को किसान भाई को बहुत बड़ खुशी खबर, से आपण को अनुरोध वीडियो को लाइक करेंगे, तले लाल कलर बटन टी टच कर सब्सक्राइब कर, पाखे बेल बटन टी टच कर ऑल नोटिफिकेशन ओके कर रखे, जहाद्वारा देश विदेश आरंभ कर ओडिशार समस्त जिलार गुरुत्वपूर्ण खबर पाई। आज परवर्ती खबर, कमी पियाज दाम, राज्यगुड़ी जोगाई दिजाव 15,000 टन पियाज। सूचना अनुसार पियाज दर आकाश छुआ, संप्रति देश में अनेक भाग में पियाज किलो वर्तमान 80 रु 100 टंका बिक्री होउची। आगामी दिन में पियाज दाम कम नहीं आशंका करा जाइची, एथिपाई सरकार विभिन्न प्रकार पदक्षेप ग्रहण करुछंती। क्रम में सरकारी संस्था नाफेड आमदानी होइथिबा 15,000 टन पियाज राज्यगुड़ी जोगाई देउची। जीरो परवर्ती खबर, अनुसूचित जाति और जनजाति आईन को नहीं गुरुत्वपूर्ण राय प्रदान कले सुप्रीम कोर्ट। सूचना अनुसार देश में अनुसूचित जाति और जनजाति आईन को नहीं गुरुत्वपूर्ण राय शुणाई सर्वोच्च कोर्ट। कोर्ट को कहिबा अनुसार घरर चारिकांथ मध्यरे करा जाइथिबा अपमान को अनुसूचित जाति और जनजाति आईन रे सामिल करा जाई पारिबो नाही। अन्य पक्ष रे सर्वसाधारण स्थान रे करा जाइथिबा अपमान तथा मानहानि पाई अनुसूचित जनजाति आईन लागू करा जाई पारिबो। जो परवर्ती खबर, प्रकाश पाइला ओजेई रो फलाफल। सूचना अनुसार प्रकाश पाई चलित बर्षर ओडिशा जुग्म प्रवेशिका परीक्षा ओजेई रो फलाफल। परीक्षा देथिबा 50,267 पिलांकु रैंक मिलिछि। चलित ओजेई रे बीटेक रे सुभित पटेल ओ श्यामसुंदर पटेल एमकेटेक रे टॉपर होइछंती। जीरो परवर्ती खबर, आसंता वर्ष भी राज्य कर्मचारी को एलटीसी मना। सूचना अनुसार कोरोना महामारी सरकार राज्य राजकोष उपरे पड़ीथिबा बेले राज्य सरकार 2022 मार्च शेष पर्यंत आर्थिक कटकणा जारी रखा को निष्पत्ति नहीं। सहित कर्मचारी मान 2021-22 आर्थिक वर्ष एलटीसी सुविधा मिलना। आज परवर्ती खबर, पबजी रिटर्न, दीपावली रे पुणी भारत को फेरी पारे पबजी मोबाइल। सूचना अनुसार निकटरे चीन कंपनी टेनसेंट भारत रे निजर पबजी मोबाइल रो सर्वर सटडाउन करिछि। पबजी मोबाइल को बहुत दिन रु ब्यान होइथिले मध्य सर्वर चालू रहिथिला, एहा वर्तमान संपूर्ण भाबे भारत रे बंद हो जाइछि। पबजी मोबाइल भारत रे पुणी थारे फेरी पारे बोली सूचना मिली। टेक क्रंच अनुसार 2 सूत्र मिलिथिबा रिपोर्ट कहुची भारतीय बाजार को खूब शीघ्र फेरी पारे पबजी मोबाइल। आज परवर्ती खबर, आज महाकाश को उपग्रह प्रेरण करिब इसरो, शत्रु गतिविधि उपरे रखिब तीक्ष्ण नजर। सूचना अनुसार कोरोना महामारी भितरे महाकाश को उपग्रह प्रेरण करने को जाउची भारतीय महाकाश गवेषणा संस्था इसरो। आज वर्तमान सुधा अपराह 3:02 श्रीहरिकोटारु चलित बर्षर प्रथम उपग्रह प्रेरण करा जिवो, एहाद्वारा पाकिस्तान चीन उपरे कड़ा नजर रखिब इसरो। तो परवर्ती खबर, चाषी मांडिया किणवाई डिसेंबर 12 खोल मंडी, 7,500 क्विंटाल मांडिया क्रय कर लक्ष्य रखाला। सूचना अनुसार चलित बर्ष सुंदरगढ़ जिले में चाषी 7,500 क्विंटाल मांडिया क्रय करने को प्रशासन लक्ष्य रखी। 8 ब्लक 190 मंडी दिवस मध्यम जिलार 5,864 चाषी यही मांडिया क्रय कर। जीरो परवर्ती खबर, विधानसभा हम पेपरलेस, कर्मचारी मानू दिया जाउची ट्रेनिंग। सूचना अनुसार राज्य में कोरोना संक्रमण जारी रही, एथि मध्यरे चलित मासरु आरंभ होबाकु जाउची विधानसभा
ଶୀତ ଅଧିବେଶନ ତେବେ ବିଧାନସଭାକୁ ପେପରଲେସ୍ କରାଯିବ ବୋଲି ସୂଚନା ମିଳିଛି। ଏଥିପାଇଁ କର୍ମଚାରୀମାନଙ୍କୁ ତାଲିମ ମଧ୍ୟ ପ୍ରଦାନ କରାଯାଉଛି। ବିଧାନସଭାକୁ କରାଯିବ ପେପରଲେସ୍, ଏଥିପାଇଁ ବିଧାନସଭାରେ ଶୁକ୍ରବାର ଠାରୁ ଆରମ୍ଭ ହୋଇଛି ଇ ବିଧାନସଭା ତାଲିମ। ପ୍ରଥମ ପର୍ଯ୍ୟାୟରେ କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରାଯାଉଛି। ଆଜିର ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣରୁ ହୋଇଛି 15% କରୋନା ରୋଗୀଙ୍କ ମୃତ୍ୟୁ। ସୂଚନା ଅନୁସାରେ କରୋନା ମହାମାରୀ ପ୍ରଭାବରେ ପୁରା ବିଶ୍ୱ କ୍ଷତିଗ୍ରସ୍ତ ହୋଇଛି। ଏଭଳି ଏକ ବଡ଼ ରିପୋର୍ଟ ଆସିଛି ଯାହା ଶୁଣିଲେ ଆପଣ ଚକିତ ହୋଇଯିବେ, କାରଣ ବାୟୁ ପ୍ରଦୂଷଣ ଯୋଗୁଁ 15% ଲୋକ କରୋନା ଦ୍ୱାରା ସଂକ୍ରମିତ ହେବା ପରେ ସେମାନଙ୍କର ମୃତ୍ୟୁ ଘଟିଛି। ତେବେ ବର୍ତ୍ତମାନ ବି କରୋନା କାଳରେ ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଅନେକ ରାଜ୍ୟରେ ଦୀପାବଳିରେ ବାଣ ଫୁଟାଇବା ପାଇଁ ନିଷେଧ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ସବୁଦିନ ଚଳାଚଳ କରିବ ରାଉରକେଲା ଭୁବନେଶ୍ୱର ରାଉରକେଲା ବିଶେଷ ଟ୍ରେନ୍। ସୂଚନା ଅନୁସାରେ ଆଜିଠାରୁ 31 December ପର୍ଯ୍ୟନ୍ତ ରାଉରକେଲା ଭୁବନେଶ୍ୱର ରାଉରକେଲା ବିଶେଷ ଟ୍ରେନ୍ ସପ୍ତାହକୁ 5 ପରିବର୍ତ୍ତେ ସବୁଦିନ ଚଳାଚଳ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଉରକେଲା ଭୁବନେଶ୍ୱର ରାଉରକେଲା ବିଶେଷ ଟ୍ରେନ୍ ରାଉରକେଲାରୁ ସକାଳ 5:10 ଛାଡ଼ି ଭୁବନେଶ୍ୱରରେ ଅପରାହ୍ନ 12:30 ପହଞ୍ଚିବ। ପରବର୍ତ୍ତୀ ଖବର, ଚଳିତ ଆର୍ଥିକ ବର୍ଷରେ ରାଜ୍ୟ ଅର୍ଥନୀତି 2% ଖସିବ। ସୂଚନା ଅନୁସାରେ କରୋନା ମହାମାରୀ ଯୋଗୁଁ ଚଳିତ ଆର୍ଥିକ ବର୍ଷରେ ରାଜ୍ୟ ଅର୍ଥନୀତି ବାଧାପ୍ରାପ୍ତ ହେବ। 2020-21 ବର୍ଷରେ ଅର୍ଥନୀତିଙ୍କ ଅଭିବୃଦ୍ଧି 2% ହ୍ରାସ ପାଇଲେ ହିଁ ଆସନ୍ତା ବର୍ଷ 2021-22 ଏହା 7% ରହିବ ବୋଲି ଆକଳନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ନୂଆ ବର୍ଷ ଯାଏଁ ସ୍କୁଲ ଛୁଟି, କୋଭିଡ଼ର ଦ୍ୱିତୀୟ ଲହର ଆଶଙ୍କାରେ ନିଷ୍ପତ୍ତି ବଦଳାଇଲେ ରାଜ୍ୟ ସରକାର। ସୂଚନା ଅନୁସାରେ କରୋନା ମହାମାରୀର ଦ୍ୱିତୀୟ ଲହର ଆଶଙ୍କାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 31 December ପର୍ଯ୍ୟନ୍ତ ରାଜ୍ୟରେ ସ୍କୁଲକୁ ବନ୍ଦ କରିଛନ୍ତି। ସେପଟେ ବର୍ତ୍ତମାନ ସୁଦ୍ଧା ଆନ୍ଧ୍ରପ୍ରଦେଶରେ 261 ଛାତ୍ରଛାତ୍ରୀ ସ୍କୁଲ ଖୋଲିବା ପରେ କରୋନା ପଜିଟିଭ୍ ହୋଇଥିଲେ, ଫଳରେ ଦେଶରେ 12 December କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାର ଆଶଙ୍କା ଥିବାରୁ ଆସନ୍ତା 31 December ଅର୍ଥାତ୍ ନୂଆବର୍ଷ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଅନଲାଇନ୍ରେ ପାଠ ପଢ଼ିପାରିବେ। ପରବର୍ତ୍ତୀ ଖବର, ଚଳିତ ମାସ 4 ବଡ଼ ଅନ୍ତର୍ଜାତୀୟ ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ କରୋନା ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିରନ୍ତର ଭାବେ ସକ୍ରିୟ ରହିଛନ୍ତି। 9 ପ୍ରଧାନମନ୍ତ୍ରୀ ମୋଦି ଭର୍ଚୁଆଲ୍ ପ୍ଲାଟଫର୍ମ ମାଧ୍ୟମରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅଂଶଗ୍ରହଣ କରିଥିଲେ, କିନ୍ତୁ ବର୍ତ୍ତମାନ 4 ଅନ୍ତର୍ଜାତୀୟ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର, ଏଣିକି ଭୁବନେଶ୍ୱରରେ ତିଆରି ହେବ କରୋନା ଟିକା। ସୂଚନା ଅନୁସାରେ ଭୁବନେଶ୍ୱରରେ ତିଆରି ହେବ କରୋନା ଭ୍ୟାକ୍ସିନ୍, ଭାରତୀୟ ବାୟୋଟେକ୍ର ମେଡିସିନ୍ କମ୍ପାନୀ ପ୍ରସ୍ତୁତ ହେବ କୋଭିଡ଼ ଭ୍ୟାକ୍ସିନ୍। ଏପରିକି କମ୍ପାନୀକୁ ପ୍ରଶାସନିକ ସହଯୋଗ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଶାସନ ସଚିବ ଅପଡେଟ୍ ଦେଇଛନ୍ତି। ଏହାଦ୍ୱାରା କରୋନା ଭ୍ୟାକ୍ସିନ୍ ସହିତ ମ୍ୟାଲେରିଆ, ଅନ୍ୟାନ୍ୟ 10 ଭ୍ୟାକ୍ସିନ୍ ମଧ୍ୟ ପ୍ରସ୍ତୁତ ହେବ। ଆଜିର ପରବର୍ତ୍ତୀ ଖବର, ଏଣିକି ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଟଙ୍କା ପଠାଇ ପାରିବେ। ସୂଚନା ଅନୁସାରେ ଏଣିକି ଗୁଗଲ୍ ପେ, ଫୋନ୍ ପେ ଭଳି ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇ ହେବ ଟଙ୍କା। ଭାରତରେ UPI ଜରିଆରେ ଟଙ୍କା ଟ୍ରାନ୍ସଫର୍ କରିବାକୁ ହ୍ୱାଟ୍ସଆପ୍ କମ୍ପାନୀକୁ ଅନୁମତି ମିଳିଯାଇଛି, ତେଣୁ ଖୁବ୍ ଶୀଘ୍ର ଲୋକମାନେ ହ୍ୱାଟ୍ସଆପ୍ ଆକାଉଣ୍ଟରୁ ଟଙ୍କା ନେଣଦେଣ କରିପାରିବେ। ଭାରତରେ ବର୍ତ୍ତମାନ 40 crore ଅଧିକ ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରିଥିବା ମଧ୍ୟ ପ୍ରଥମେ 2 crore ଲୋକ ହ୍ୱାଟ୍ସଆପ୍ ମାଧ୍ୟମରେ ଟଙ୍କା ପଠାଇ ପାରିବେ। ଏହାଦ୍ୱାରା ବର୍ତ୍ତମାନ ସୁଦ୍ଧା ICICI ବ୍ୟାଙ୍କ, HDFC ବ୍ୟାଙ୍କ, ତାହା ସହିତ SBI ଆରମ୍ଭ କରି ଏକ୍ସିସ୍ ବ୍ୟାଙ୍କରେ ପ୍ରଥମେ ଟଙ୍କା ନେଣଦେଣ କରିପାରିବେ ହ୍ୱାଟ୍ସଆପ୍ରେ। ପରବର୍ତ୍ତୀ ଖବର, ମହାତ୍ମା ଗାନ୍ଧୀ ମନରେଗା ଯୋଜନାରେ ଏଣିକି ଅଣକୁଶଳୀ ଶ୍ରମିକମାନଙ୍କୁ ଅଧିକ ମିଳିବ 96.40 pounds। ସୂଚନା ଅନୁସାରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ବା ମନରେଗା ଯୋଜନାରେ ଜିଲ୍ଲାର ଅଣକୁଶଳୀ ଶ୍ରମିକମାନଙ୍କୁ ଏଣିକି ଦୈନିକ 303.40 ହାରରେ ମଜୁରୀ ମିଳିବ। ଆଗରୁ 207 ରହିଥିବା ବେଳେ ଏହା ବର୍ତ୍ତମାନ 96.40 ବୃଦ୍ଧି ପାଇଛି। ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି।
ପରବର୍ତ୍ତୀ ଖବର। ପ୍ରଥମ ଥର ପାଇଁ ପାକିସ୍ତାନ ସହ ମିଶି ଭାରତକୁ ଝଟକା ଦେଲା ରୁଷ। ସୂଚନା ଅନୁସାରେ ରୁଷ ଓ ପାକିସ୍ତାନ ମଧ୍ୟରେ ନିକଟତର ଲଗାତାର ବଢ଼ିବାରେ ଲାଗିଛି। ରୁଷ ସେନାର ଏକ ଦଳ ଗୁରୁବାର ମିଳିତ ସମରାଭ୍ୟାସ କରିବା ପାଇଁ ପାକିସ୍ତାନରେ ପହଞ୍ଚିଛନ୍ତି। ପାକିସ୍ତାନ ଓ ରୁଷ ସେନା ଏହି ମିଳିତ ସମରାଭ୍ୟାସକୁ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିଛନ୍ତି। ଆଜିର ପରବର୍ତ୍ତୀ ଖବର। ହଜ୍ ଯାତ୍ରା ଉପରେ ଲାଗିଥିବା ପ୍ରତିବନ୍ଧକ ହଟିଲା। ନଭେମ୍ବର 7 ରୁ 10 ଯାଏଁ କରିପାରିବେ ଆବେଦନ। ସୂଚନା ଅନୁସାରେ ହଜ୍ ଯାତ୍ରା ପାଇଁ ପ୍ରସ୍ତୁତି ଚଳାଇଥିବା ଯାତ୍ରୀଙ୍କ ପାଇଁ ଏକ ଖୁସି ଖବର। ହଜ୍ କମିଟି ଅଫ୍ ଇଣ୍ଡିଆ ପକ୍ଷରୁ ହଜ୍ ଯାତ୍ରା 2021 ପାଇଁ ଆକ୍ସନ୍ ପ୍ଲାନ୍ ଜାରି କରାଯାଇଛି। କିନ୍ତୁ କରୋନା କାଳ ପାଇଁ ଚଳିତ ଥର କିଛି ପରିବର୍ତ୍ତନ କରାଯିବ। ଖୁବ୍ ଶୀଘ୍ର ଏ ନେଇ ଗାଇଡ୍ଲାଇନ୍ ମଧ୍ୟ ଜାରି କରାଯିବ। ତେବେ ହଜ୍ ଯାତ୍ରା ସମୟରେ ସମସ୍ତ କୋଭିଡ୍ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ସେହିପରି ନଭେମ୍ବର 7 ବା ଆଜିଠାରୁ 10 ଯାଏଁ ଯାତ୍ରୀମାନେ ଅନ୍ଲାଇନ୍ରେ ଆବେଦନ କରିପାରିବେ। ଆଜିର ପରବର୍ତ୍ତୀ ଖବର। ବସ୍ତି ବାସିନ୍ଦାଙ୍କୁ ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରାଗଲା। ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲାର ବସ୍ତି ବାସିନ୍ଦା ବାସୋପଯୋଗୀ ଜାଗା ପାଇବା ସହିତ ଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନାରେ ଘର ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା ପାଇବା ନିମନ୍ତେ ବସ୍ତିକୁ ବାସୋପଯୋଗୀ ବସତିରେ ପରିଣତ କରିବା ପାଇଁ ବସ୍ତି ବାସିନ୍ଦାକୁ ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରାଯାଇଛି। ଏହାଦ୍ୱାରା 18 ଲକ୍ଷ ପରିବାର ବର୍ତ୍ତମାନ ସୁଦ୍ଧା ଉପକୃତ ହୋଇପାରିବେ। ଆଜିର ପରବର୍ତ୍ତୀ ଖବର। ପୁଣି ପଦାରେ ପଡ଼ିଲା ଅନୁଭବ। ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ, ଶାଶୁବୋହୂଙ୍କ ମଧ୍ୟରେ ଏତଲୱାର। ମଧୁସ୍ମିତା କହିଲେ 10 ଦିନ ପାଇଁ ଘର ଛାଡ଼। ବର୍ଷା କହିଲେ ଏଇଟା ଷଡ଼ଯନ୍ତ୍ର ଚାଲିଛି। ସୂଚନା ଅନୁସାରେ କଟକ ପୁରୀ ଘାଟ ଥାନାର ଦ୍ୱାରସ୍ଥ ହେଲେ ସାଂସଦ ଅନୁଭବଙ୍କ ମା ମଧୁସ୍ମିତା ମହାନ୍ତି। ବର୍ଷାଙ୍କ ନାଁରେ ଥାନାରେ ଅଭିଯୋଗ କଲେ ଅନୁଭବଙ୍କ ମା। ଘର ମରାମତି ପାଇଁ ବର୍ଷାକୁ 10 ଦିନ ପାଇଁ ଘର ଛାଡ଼ିବାକୁ କହିଥିଲେ, ହେଲେ ବର୍ଷା ଘର ଛାଡ଼ିବାକୁ ନାରାଜ ଅଛନ୍ତି। ସେପଟେ ପାଲଟା ଅଭିଯୋଗ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ମୋତେ ଜାଣିଶୁଣି ହଇରାଣ କରିବାକୁ ଚେଷ୍ଟା କରାଯାଉଛି ବୋଲି ବର୍ଷା ଅଭିଯୋଗ କରିଛନ୍ତି। ର ପରବର୍ତ୍ତୀ ଖବର। ଆଜି ପୁଣି ଓଡ଼ିଶାରୁ 1641 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସେଥିମଧ୍ୟରୁ ମୟୂରଭଞ୍ଜରୁ 149, ସେହିପରି ଖୋର୍ଦ୍ଧାରୁ 182, ଜଗତସିଂହପୁରରୁ 122, କଟକରୁ 109, ଅନୁଗୁଳରୁ 84, ସୁନ୍ଦରଗଡ଼ରୁ 83, ବଲାଙ୍ଗୀରରୁ 78, ବାଲେଶ୍ୱରରୁ 76, କେନ୍ଦ୍ରାପଡ଼ାରୁ 63, କେଉଁଝରରୁ 56 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର। ଜେଲରୁ ବାହାରିଲେ ନାସିକା ଲିଙ୍ଗା। ସୂଚନା ଅନୁସାରେ କୋରାପୁଟ ମଣ୍ଡଳ କାରାଗାରରୁ ବାହାରିଲେ ଚାଷୀମୂଲିଆ ଆଦିବାସୀ ସଂଘର ନେତା ନାଚିକା ଲିଙ୍ଗା। 3 ଦିନ ତଳେ ସେ ହାଇକୋର୍ଟରୁ ଜାମିନ ପାଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ତଳକୋର୍ଟ ସର୍ତ୍ତରେ ନାଚିକା ଲିଙ୍ଗା ଜେଲରୁ ବାହାରିଛନ୍ତି। 2014 ମସିହାରେ ଜେଲରେ ଭର୍ତ୍ତି ହୋଇଥିଲେ ନାଚିକା ଲିଙ୍ଗା। ଆଜିର ପରବର୍ତ୍ତୀ ଖବର। ଓଡ଼ିଶାରେ ଆଜି କେତେକ ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ସୂଚନା ଅନୁସାରେ କୋରାପୁଟ, ମାଲକାନଗିରି, ରାୟଗଡ଼ା ଏହି 3 ଜିଲ୍ଲାରେ 1-2 ସ୍ଥାନରେ ଆଜି ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ଅଛି, ଯାହାଦ୍ୱାରା ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର। ମନ୍ଦିର ଖୋଲିବାକୁ ନେଇ ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି। ସୂଚନା ଅନୁସାରେ ରାଜଧାନୀରେ ମନ୍ଦିର ଖୋଲିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ରାଜଧାନୀରେ ଏବେ ମନ୍ଦିର ଖୋଲିବା ଆଶା କ୍ଷଣ ବୋଲି କହିଛନ୍ତି BMC କମିଶନର। ମନ୍ଦିର ଖୋଲିବ କି ନାହିଁ ସେ ନେଇ ବିଭିନ୍ନ ଦିଗକୁ ଆଲୋଚନା ଓ ବିଚାର ବିମର୍ଶ ଚାଲିଛି ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର। ନରୱେଙ୍କ ସାକ୍ଷାତ ପରେ ଓଲିଙ୍କ ୟୁଟର୍ନ। ଭାରତ ନେପାଳ ସମ୍ପର୍କକୁ ନେଇ କହିଲେ ଏପରି କଥା। ସୂଚନା ଅନୁସାରେ ବଦଳିଲା ନେପାଳ ପ୍ରଧାନମନ୍ତ୍ରୀ KP ଶର୍ମା ଓଲିଙ୍କ ମନ୍ତବ୍ୟ। ଭାରତୀୟ ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱେଙ୍କ ସାକ୍ଷାତ ସମୟରେ ଭାରତ ସହ ନେପାଳ ପୁରୁଣା ତଥା ସ୍ୱତନ୍ତ୍ର ସମ୍ପର୍କ ପାଇଁ କହିଛନ୍ତି ଓଲି ସରକାର। ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।